ସୁଭଦ୍ରା ଗୋଟେ ଗୀତ କ'ଣ ଗାଉଛି, ଉପରେ ଜହ୍ନ ଦେଖା। ହ୍ୟାଲୋ, ହାଇ, ନମସ୍କାର, ୱେଲକମ୍ ବ୍ୟାକ୍ ଟୁ ଡେ ଟୁ ଅଫ୍ ମାଇ 45 ଡେଜ୍ ଚ୍ୟାଲେଞ୍ଜ। ସକାଳୁ ସକାଳୁ ଉଠି ଯାଇଛି, ଗୁଡ୍ ମର୍ଣ୍ଣିଂ। ଏବେ ମୁଁ ଯାଇକି ରାତିକି ଆସିକି ଠାକୁର ପୂଜା କରିକି ଯାଉଛି। ଏବେର ମର୍ଣ୍ଣିଂ ପ୍ରାୟ ସବୁଦିନ ଏମିତି ବର୍ଷା, ଦେଖନ୍ତୁ ବର୍ଷା ହେଉଛି ଝିପ୍ ଝିପ୍ ସକାଳୁ ସକାଳୁ। ମୁଁ ଆସିଛି ବର୍ଷାରେ ଫୁଲ ତୋଳିବାକୁ, ଆଉ ଫୁଲ ଗଛ ସବୁ ଏଇଠି ଅଛି। ଅପରାଜିତା ଫୁଲ, ୱାଓ, କିଉ ପ୍ରଜାପତି ବସିଛି, ଆଉ ହ୍ୱାଇଟ୍ ଅପରାଜିତା, ଏଇସବୁ ଫୁଲ ହିଁ ଆମର ଅଛି ଏଠି। ନେଇଯିବା ଏବେ ଫୁଲ ତୋଳିକି ଠାକୁର ପୂଜା ପାଇଁ। ଏବେ ମୁଁ ଫୁଲ ତୋଳିକି ଆଣିଲି ହେରି ଆମ ସୁନ୍ଦର ଛାତ ଉପରେ ଥିବା ବଗିଚାରୁ। ଇଏ ହେଉଛି ଆମ ଛାତ, ସରିଗଲା ମୋ ପୂଜା। ଠାକୁରମାନଙ୍କୁ ଫୁଲ ଦେଇକି ସଜେଇ ଦେଇଛି। ଏ ହେଉଛନ୍ତି ଆମ ମଝିରେ ଶ୍ରୀକୃଷ୍ଣ। ଏବେ ଆମ ଦିନ ଶୁଭ ଶୁଭରେ ଆରମ୍ଭ ହେଲା, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଦୁଇ ଦିନ ହେଲା ମୋ ପାଠପଢ଼ା ବନ୍ଦ ଥିଲା, କାରଣ ଯାଇଥିଲି ଗାଁକୁ ଦେନ ଆସିକି ଗଣେଶ ପୂଜା। ଆଉ ଗଣେଶ ପୂଜାରେ ଗଣେଶ ମୋ ପାଠ ସବୁ ଭରି ଦେଇଛନ୍ତି, ଏବେ ମୁଁ ପାଠ ପଢ଼ିବି ଜାପାନିଜ୍। ମୁଁ ଶିଖୁଛି ଜାପାନିଜ୍। ଗଣେଶ ଏଥିରେ ବହୁତ ସାରା ପାଠ ଭରି ଦେଇଛନ୍ତି, ତ ମୁଁ ଷ୍ଟାର୍ଟ କରିବା। ଏଇ ପେନ୍ଟା ମୁଁ କାଲି ପୂଜା କରିଥିଲି, ଆଉ ବହି ପୂଜା କରିଥିଲି। ଗଣେଶଜୀ ସବୁ ପାଠ ଭଲ ଦେଇଛନ୍ତି, ମୁଁ ବସିକି ପାଠ ପଢ଼ିବି। ତ ଗାଇସ୍, ଜାପାନିଜ୍ ତ ମୁଁ ସବୁଦିନ ପଢ଼ୁଛି, ତ ଆପଣମାନେ ମୁଁ ସବୁଦିନ ଦୁଇ ଦୁଇଟା ୱାର୍ଡ ଶିଖେଇବି ଯେଉଁଟା ମୋତେ ଭଲ ଲାଗିଲା, ଆଉ ଆପଣମାନେ ସେଟାକୁ ଡେଲି ଲାଇଫ୍ରେ ୟୁଜ୍ କରିପାରିବେ। ଲାଇକ୍ ଆପଣମାନେ ପୁଅ ପିଲାକୁ କି ବୟଫ୍ରେଣ୍ଡକୁ କି କାହାକୁ ବି ହ୍ୟାଣ୍ଡସମ୍ କୁହନ୍ତି ନା, ତ ହ୍ୟାଣ୍ଡସମ୍କୁ ଜାପାନିଜ୍ରେ ହ୍ୟାଣ୍ଡସମ୍ କୁହନ୍ତି, ଆଣ୍ଡ ବୟକୁ କୁହନ୍ତି କାରେ। ତ ହ୍ୟାଣ୍ଡସମ୍ ନା କାରେ କହିବେ ସେ ପୁଅଟା ହ୍ୟାଣ୍ଡସମ୍, ତ ହ୍ୟାଣ୍ଡସମ୍ ନା କାରେ ଆପଣମାନେ କହିଦେବେ, ସେ ବୁଝିପାରିବେନି, ତାକୁ ମୁଁ ବୁଝେଇବି, ତ ଏମିତି କହିପାରିବେ। ଆଉ ଗାଁକୁ କୁହନ୍ତି ବ୍ୟୁଟିଫୁଲ ଆମର, ତ ତାଙ୍କର ସେମିତି କୁହନ୍ତି କାନୋଜୁ ନା ସରି କିରେଇ ନା କାନୋଜୁ, ତ କିରେଇ ମାନେ ବ୍ୟୁଟିଫୁଲ, କାନୋଜୁ ମାନେ ସି ଅର୍ ଗର୍ଲଫ୍ରେଣ୍ଡ ଏମିତି ଝିଅ ପିଲାଙ୍କ। ତ କିରେଇ ନା କାନୋଜୁ, ମୁଁ ହେଉଛି କିରେଇ ନା କାନୋଜୁ। ଆପଣମାନେ ଯଦି ପୁଅ ଦେଖୁଛନ୍ତି ତାହେଲେ ହ୍ୟାଣ୍ଡସମ୍ ନା କାରେ, ଯଦି ଝିଅ ଦେଖୁଛନ୍ତି ହେଉଛନ୍ତି କିରେଇ ନା କାନୋଜୁ। ମୁଁ ଏତିକି ଶିଖିଛି, ବହୁତ ସାରା ଶିଖିଛି, ବଟ୍ ଆପଣମାନଙ୍କୁ ଟିକେ ଟିକେ ମୁଁ ଶିଖେଇବି। ଓକେ, ତ ଆଜି କିଛି ୟୁନିକ୍ ଟାଇପ୍ର ଖାଇବା, କଦଳୀ ପତ୍ରରେ ଅରୁଆ। ସେଇଟା ତ କଦଳୀ ପତ୍ରରେ ଯାହା ବି ଖାଇଲେ ଟେଷ୍ଟ ଲାଗେ, ଆଉ ଇଏ ତ ଅରୁଆ, ତା ସହିତ ଲେମ୍ବୁ ପାଗ। ଦିଦିଙ୍କର ବି କଦଳୀ ପତ୍ରରେ ଅରୁଆ, ଟଙ୍କ ତୋରାଣୀ, ପେଜ ତୋରାଣୀ। ମୋ ସାଙ୍ଗ ଆସିଛନ୍ତି ଖବର ନେ ଦେଇ, ଭିକାରୀ, ମୁଁ ତ ଭିକାରୀ, ସେ ତ ଭିକାରୀ, ଦେଖୁଛନ୍ତି ଆସି କେମିତି ଜବରଦସ୍ତି ମୋ ଉପରେ ଅତ୍ୟାଚାର କରୁଛି। ତୁ କ'ଣ ଲଗେଇଛୁ, ପୁରା ଚକ୍ ଚକ୍ କରୁଛୁ ତୋ ଗାଲ। ଗାଇସ୍ ଜାଣିପାରିଲେ, ହ୍ୟାକ୍ ଚକ୍ ଚକ୍ ହବାର, ଆଉ ଯୋଉ ରାଲିଆ ହେଇଛି ଚାରିଟା, ସେଇଟା କ'ଣ ହେଇଛି, ଚକ୍ ଚକ୍ କରୁଛି ନା, ଏତେ ଚକ୍ ଚକ୍ ହଉଛି ତ ମଶା କହିଲେ ଚାଲ ମୁଁ ଟିକେ କିସ୍ କରିଦିଏ ତାକୁ। ସବୁ ତ ବୁଝୁଛୁ, ପଚାରୁଛୁ ଚାକିରି ଗୋଟେ ଖୋଜିଦେ, ଭିକାରୀ।
ଭିକାରୀ ପ୍ରୋ, ଆଗରୁ ତ ଭିକାରୀ ଥିଲା, ଖାଇବା ଭିକାରୀ, ଏବେ ଭିକାରୀ ପ୍ରୋ ହେଇଯାଇଛି। ସତରେ ବି କ'ଣ ଲଗଉଛୁ, ଚକ୍ ଚକ୍ କରୁଛୁ? କିଛି ଚକ୍ ଚକ୍ ନାହିଁ, ମୋ ରୁମ୍ର ଖରାର। ଆକର୍ଡିଂ ଟୁ ମାଇ ଚ୍ୟାଲେଞ୍ଜ, ଫାର୍ଷ୍ଟ ମୋତେ ମନ୍ଦିର ଆସିବାର ଅଛି ଚ୍ୟାଲେଞ୍ଜରେ, ତ ମୁଁ ଆସିକି ପହଞ୍ଚିଲି ଲକ୍ଷ୍ମୀ ମନ୍ଦିରରେ। ଆଜି ଯେହେତୁ ପୂଜା, ମାନେ ଲକ୍ଷ୍ମୀ ମା ତ ସବୁବେଳେ ସୁନ୍ଦର ଦେଖିବାକୁ। ଆଣ୍ଡ ଲୋକେସନ୍ ଅଲରେଡ଼ି ମୁଁ ସେୟାର କରିଛି, ଏଇଟା ହେଉଛି କେବିଆର ବ୍ୟାକ୍ ସାଇଡ଼ରେ। ମୁଁ ଆସିଛି ଟିକେ ବୁଲିବା ପାଇଁ ଜୁଡ଼ିଓ, ୟାକୁ ନେଇକି, ବିକଜ ତ ମୁଁ ଜାଣିଛି ତାର କିଣିବାର ନାହିଁ, ବଟ୍ ସେ ଟ୍ରାଏ କରି ଦୁଇ ଚାରିଟା ଫଟୋ ଉଠେଇବ, ସେଥିପାଇଁ ଭିଡ଼ି ଭିଡ଼ି ଧରିକି ଆସିଛି ମୋତେ। ଆଉ ସଣ୍ଡେରେ ଜୁଡ଼ିଓରେ କିଛି ଭଲ ମିଳେନି, ଦେଖି ହେବନି, ବହୁତ ଲୋକ। ଆଉ ଜୁଡ଼ିଓରେ ଯେତେ ସବୁ ଆସେ ହ୍ୟାକ୍ କି ଏତିକି କମ୍ରେ ମିଳେ, ସେଇଟା ଜମା ବି ମିଳେନି ମୁଁ ଜାଣିଛି, ତ ମୁଁ କେବେ ବିଶ୍ୱାସ କରେନି ଜୁଡ଼ିଓରୁ। ବାସ୍ ଡେଲି ୟୁଜ୍ ଗଞ୍ଜି ହିଁ ନେଇ ହେବ ଫିଲହାଲ, ଅଭି ତକ୍। ତ ଲେଟ୍ସ ଗୋ। ତ ଗାଇସ୍, ମୁଁ ଶୋଇକି ଉଠିଲି, ଆଉ ୱେଦର ଏତେ ସୁନ୍ଦର ଅଛି, ଟିକେ ଟିକେ ମୁନ୍ ଲାଇଟ୍ ପଡ଼ିଛି, ଟିକେ ଟିକେ ମୁନ୍ ଲାଇଟ୍ ପଡ଼ିଛି, ଦେଖନ୍ତୁ ଆକାଶ ତ ଇଚ୍ଛା ହେଉଛି ଖାଇଦେବାକୁ। ଆଉ ମୁଁ ଏଠି ଛୁଟି ଛାଡ଼ିକି ଭୂତଙ୍କ ଭଳିଆ ବୁଲୁଛି, ସିରିୟସ୍ଲି ୱେଦର ବହୁତ ସୁନ୍ଦର ଅଛି ନା, ମୁହଁଟା ମୋର ଦେଖନ୍ତୁନି କାରଣ ବହୁତ ବେକାର ଦେଖାଯାଉଛି। ବାକି ତାର ଗ୍ଲୋଇଂ ସ୍କିନ୍, ଚକ୍ ଚକ୍ ସ୍କିନ୍, ରାଇସ୍ ୱାଟର୍ରେ ଗ୍ଲୋ କରୁଛି ନା, ଗୋବର ପାଣି, ଗୋବର ପାଣିରେ। ଆଉ ୱେଦର ପୁରା ୱାକସ୍ଟା ଦେଖୁଛି ନା, ପୁରା ସିନେରୀ ଭଳିଆ ଲାଗୁନି, ହଁ କିଏ ଗୋଟେ ପେଣ୍ଟ କରିଦେଇକି ଯାଇଛି ଏମିତି ପେଣ୍ଟ, ଏମିତି ପେଣ୍ଟ ବଢିଆ ଦେଖାଯାଉଛି ବେ, ସିରିୟସ୍ଲି କେତେ ସୁନ୍ଦର ଦେଖାଯାଉଛି ନା, ବଢିଆ ଲାଗୁଛି ପୁରା। କିଏ ଗୋଟେ ଫଟୋ ଉଠେଇବି ଯାଉଛି, ପତ୍ର ଗୋଟେ ଗୀତ କ'ଣ ଗାଉଛି, ଉପରେ ଜହ୍ନ ଦେଖା ଲା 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 ଲା, ପୁରା କୁଲ୍ କୁଲ୍ ଲାଗୁଛି ତାକୁ, ବିଲ୍ କହିଲା ମତେ 100 ଟଙ୍କା, ମୁଣ୍ଡ ଉପରୁ ଚୁଟି ଉପୁଡ଼ିଗଲା କି କ'ଣ 100 ଟଙ୍କାରେ ଏଇ କଟା, ଏଇଟା ମୁଁ ନର୍ମାଲ ଘରେ ବନେଇଦେବି, ଛାଡ଼ କହି ତ ଦେଇଥିଲି ଆଣିଲି ହେରି ଏକ୍ସପ୍ଲୋରିଂ ଚକରରେ ସେ ମନ୍ଦିର ପାଖରେ, ଖାଇବା ତ ଟେଷ୍ଟି ବାସ୍ନା ଆସେ, ବଟ୍ ଫସ୍ ଗେ ଅପୁନ ତୁମ ମନ୍ଦିର ସୁନ୍ଦର ନେକଲେସ୍ ଟେ ଥିଲା ଦେଖିବ କ'ଣ କଲ, ସବୁ ମୁଁ ଗୋଟେ ଖାଇବି, ରୁଟି ଡାଲମା କେତେ ଖାଇଲେ, ଗୋଟେ ଗୋଟେ ଆଣ୍ଡ ହାଫ୍, ମୋର ବି ଗୋଟେ ଆଣ୍ଡ ହାଫ୍ ମୁଁ ଖାଇଗଲି। ତବେ ତ ରୁଟି ଡାଲମା ସହିତ ଆଜିର ବ୍ଲଗ୍ ଆମର ଏଣ୍ଡ ହେଉଛି, ଗୁଡ଼୍ ନାଇଟ୍, ଟାଟା, ବାଏ ବାଏ।